ସ୍ୱାଗତ କରୁଛି, ଆମର ଫୋକସ୍କୁ ସ୍ୱାଗତ କରୁଛି। କ'ଣ କହିବେ? ନମସ୍କାର, ମୁଁ ସନ୍ତୋଷ କୁମାର ଦୋରା, ଡ୍ରାଇଭର ମହାସଂଘ ଓଡ଼ଗାଁ ବ୍ଲକର ସଭାପତି ଦାୟିତ୍ୱରେ ଅଛି। ଆଜି ଯେହେତୁ ଡ୍ରାଇଭର ଦିବସ, ଆମେ ଡ୍ରାଇଭର ଦିବସ ପାଳନ ବି କରୁଛୁ। ଆଉ ଆମେ ଡ୍ରାଇଭର ହେଇକି ଆମର କିଛିଟା ସଚେତନ ବାର୍ତ୍ତା, ଆମେ ବାଇକ୍ ବାଲାଙ୍କୁ, ବାଇକ୍ ବାଲା ବି ଯେଉଁ ବାଇକ୍ରେ ବି ଚଲାଉଛନ୍ତି, ସେ ହେଲମେଟ୍ ନ ପିନ୍ଧିଲେ ତାଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଆମେ ବାର୍ତ୍ତା ଦେଉଛୁ। ବା ଭାଇ, ଯେଉଁ ଭାଇ ଚାରି ଚକିଆ ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧନ୍ତୁ ବା ଟ୍ରାଫିକ୍ ନିୟମ ମାନିକି ଚଳନ୍ତୁ। ଏଇଭଳି ଆମେ ପ୍ରୟାସ ରଖିଛୁ। କିଛିଟା ସଚେତନ କରିବା ପାଇଁ ସଚେତନ ବାର୍ତ୍ତା ଆମେ ବାଣ୍ଟୁଛୁ। ଆମର ଆଜି ପ୍ରୟାସ ଅଛି କି 2000ରୁ 3000 ଆମେ ଏଇ ପ୍ରୟାସ ଏତିକି ଡ୍ରାଇଭର ଭାଇଙ୍କୁ ଆମେ ବୁଝେଇ ପାରିବୁ ବା ସଚେତନ ଦେଇପାରିବୁ କହିକି ଏଇଟା ତାର ଆମେ ପ୍ରୟାସ ରଖିଛୁ। ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ଭାଇମାନେ ସମସ୍ତେ ଏଇଠି ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତର, ଓଡ଼ଗାଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଭାଇମାନେ ଆସିଛନ୍ତି। ଆଉ ଆମେ ଏଇ ପ୍ରୟାସଟା ହିଁ ରଖିଛୁ। ଆମର ଓଡ଼ଗାଁ ବ୍ଲକରେ 800ରୁ 900, 1000, 800ରୁ 1000 ହେବେ। ତ ନିହାତି ଭାବରେ ଆଜି ଗୋଟେ ଅଲଗା ଢଙ୍ଗରେ ଆପଣମାନଙ୍କର ଦେଖାଯାଉଛି କି ଗୋଟେ ଆପଣ ସଚେତନ ଗୋଟେ କରୁଛନ୍ତି, ତା ଉପରେ କ'ଣ କହିବେ? ସଚେତନ ଆମେ ଯେହେତୁ ଡ୍ରାଇଭର, ଆମେ ଆଗକୁ ଡ୍ରାଇଭର ମାନେ ଆମେ ରାସ୍ତାରେ ଯେଉଁ ନିର୍ଯାତନା ହେଉଥିଲୁ, କିଏ ସିଟ୍ ବେଲ୍ଟ ପିନ୍ଧୁନଥିଲା, ପୋଲିସ ବାଲା ପଇସା ନେଉଥିଲେ। ତେଣୁକରି ଆମେ ଆମ ଭାଇମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ ଆମେ ସଚେତନ କରିବା ପାଇଁ ଆଜି ରାସ୍ତାକୁ ଆସିଛୁ। ଯେହେତୁ ଆଜି ଆମ ଡ୍ରାଇଭର ଦିବସ, ସେଇ ଡ୍ରାଇଭର ଦିବସ ଉପଲକ୍ଷରେ, ଡ୍ରାଇଭର ଦିବସ ଉପସରରେ ଆମେ ଚିନ୍ତା କରିଛୁ ଯେ ଡ୍ରାଇଭରମାନଙ୍କୁ କେମିତି ଆଗରେ କେମିତି ମାନେ ସଚେତନ ହେଲେ ପୋଲିସ ବାଲା ଆଉ ଯେଉଁ ଇଏ ହଇରାଣ କରୁଥିଲେ, ଆଉ ହଇରାଣ କରିପାରିବେନି ବୋଲି ଆମେ ଆଶା କରୁଛୁ। ସେଇଥିପାଇଁ ଆଜି ରାସ୍ତାକୁ ଓହ୍ଲେଇଛୁ କି ଆମେ ଡ୍ରାଇଭର ମାନଙ୍କୁ ସଚେତନ କରୁଛୁ। ଧନ୍ୟବାଦ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ଗାଁ ଡ୍ରାଇଭର ମହାସଂଘ।